2 ଘଣ୍ଟା ଧରିକି ମୁଁ ଯେଉଁ ଇଣ୍ଟରେଷ୍ଟିଂ ତାଙ୍କ ସାଙ୍ଗରେ କିଛି ସେୟାର କରିଲି, ପିଲାମାନଙ୍କର ଏକ୍ସାଇଟମେଣ୍ଟ ଦେଖିଲି, ଆଉ ସେମାନେ ଏଗ୍ରିଡ୍ ହେଲେ ବି ହେଲେ କି ଆମ ସାଙ୍ଗରେ ସେମାନେ ମିଶିବେ, ଆଉ ଆମେ ଏଇ ଆମର ଓଡ଼ିଶାକୁ ଆଉ ଆମ ଭାରତ ଦେଶକୁ ବହୁତ ଆଗକୁ ନେଇଯିବା, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଆଉ କିଛି ନୂଆ ନୂଆ ଡିସ୍କଭର କରିବା। ଏଇ ଯାହା ତାହା କାମ କରିବାନି, ଆମେ ନୂଆ ନୂଆ କ୍ରିଏଟିଭ କାମ କରିବା। ଆଉ ମୁଁ ଦେଖିଛି ତାଙ୍କ ପାଖରେ ଏନ୍ଥୁ, ତାଙ୍କ ଏନର୍ଜେଟିକ୍ସ, ତ ପ୍ରୋବାବ୍ଲି ନିକଟ ଭବିଷ୍ୟତରେ ହଉ କି ଭବିଷ୍ୟତରେ ଆମେ ତାଙ୍କୁ ନେଇ ଆଗେ ବଢ଼ିବା। ତାଙ୍କମାନଙ୍କୁ ଏସେଜ୍ ଦେଉଛି କି ତୁମେ ନିଜେ ପ୍ରତ୍ୟେକ ଦିନ ଡିସପିୟର ହେଇଯାଅ, ନିଜକୁ ନିଜେ ଘଣ୍ଟେ କିଡ଼ନାପ୍ ହେଇଯାଅ କର, ଏକଲା କେଉଁ ଗଛ ତଳେ ବସ, ପାର୍କ ତଳେ ବସ, ଖାତା ପେନ୍ ଧରିକି ତୁମେ ନିଜର ଡେ ପ୍ଲାନ୍ କର, ଆଉ ହୁ ଆ ୟୁ କହିକି ନିଜେ ୟୁଜ୍ କର, ଆଖି ଖୋଲିକି ମେଡ଼ିଟେସନ୍ କର, ଜାଣିପାରିବ ସେଇ ତୁମକୁ ବ୍ରେନ୍ ହିଁ କନେକ୍ଟ କରେଇବ ସୁପର ବ୍ରେନ୍କୁ, ନୂଆ ନୂଆ ତଥ୍ୟ ଆଣିବ, ନୂଆ ନୂଆ ଡ୍ରିମ୍ ଆଣିବ, ଆଉ ଦେଖିବେ ସେଇ ସ୍ୱପ୍ନ ଦିନେ ସାକାର ହେବ। ଆଜି ଆମ ୟୁନିଭର୍ସିଟିରେ ଡକ୍ଟର ଶିବାଶିଷ ଗିରି ଆସିଥିଲେ, ସେ ଜର୍ମାନୀରେ ଡେପୁଟି ଡାଇରେକ୍ଟର ଅଛନ୍ତି, ତ ତାଙ୍କ ଟକ୍ସ ଆମକୁ ବହୁତ ହିଁ ଇନ୍ସପାୟାର କଲା। ସେ ସବୁବେଳେ ମାନେ ଲାଇଫ୍ରେ ମାଇନ୍ୟୁଟ୍ ଜିନିଷକୁ ନୋଟିସ୍ କରିବା ଆଉ ମାଇନ୍ୟୁଟ୍ ଜିନିଷରୁ କେମିତି ସାଇଣ୍ଟିଫିକ୍ ଇନୋଭେସନ୍ ହେଇଛି ତା ଉପରେ କହିଥିଲେ। ସେ ବିଭିନ୍ନ ଏକ୍ଜାମ୍ପଲ ଯେମିତିକି ଆମେ ଚିପ୍ସ ମାନେ ଖାଉଛୁ ବା ଲିପଷ୍ଟିକ୍ ଲଗାଉଛୁ ବା ଅତି ମାଇନ୍ୟୁଟ୍ ଏକ୍ଜାମ୍ପଲ୍ସ ଯେଉଁଟାକି ଆମେ ଆମ ଡେଲି ଲାଇଫ୍ରେ ୟୁଜ୍ କରୁଛୁ କିନ୍ତୁ ତା'ର ଇମ୍ପାକ୍ଟଟା ଆମେ ଇଗ୍ନୋର କରୁଛୁ, ତା'ର ୟୁଜ୍ କେମିତି ଆମେ କରିପାରିବା ଆଉ ସବୁ ହାର୍ମଫୁଲ୍ ଡିଜିଜ୍ଠୁ କେମିତି ଆମେ ରକ୍ଷା ପାଇପାରିବା ସେ ଉପରେ ସେ ତାଙ୍କ ଟକ୍ ଦେଇଥିଲେ, ଯାହାକି ଆଜି ବହୁତ ଶୁଣିକି ଭଲ ଲାଗିଲା। ତାଙ୍କର ବହୁମୂଲ୍ୟ ସମୟ ଦେଇ ସେ ଏତେ ବର୍ଷ ଧରି ଯେଉଁ ରିସର୍ଚ୍ଚ କରୁଥିଲେ, ଯେଉଁ ବିଷୟରେ ଗବେଷଣା କରୁଥିଲେ, ତ ତାଙ୍କର ଉପଲବ୍ଧ ଜ୍ଞାନ ଆମକୁ ବାଣ୍ଟିଛନ୍ତି। ଆଉ ତାଙ୍କର ଗୋଟେ କଥା ମୋତେ ବହୁତ ଭଲ ଲାଗିଲା ଯେ ଆଖି ଖୋଲିକି ମେଡ଼ିଟେସନ୍ କରିବା। ଆମେ ଯେଉଁ ପ୍ରତିଦିନ ଯୋଗ କରି ଯୋଗ କି ମେଡ଼ିଟେସନ୍ ଯାହା ଆମେ ସବୁ ଶାନ୍ତ ଭାବରେ ଆଖି ବୋଝିକି କରିଥାଉ, କିନ୍ତୁ ସେ ଆମକୁ ଆଜି କହିଛେ ଯେ ଆଖି ଖୋଲିକି ମେଡ଼ିଟେସନ୍ କରିବା ପାଇଁ, ତ ତାଙ୍କର ଏହିସବୁ ଟିପ୍ସ ମୋତେ ବହୁତ ଭଲ ଲାଗିଲା। ଆଜି ଯେଉଁ ଆସିଲେ ଆମର ଡକ୍ଟର ଶିବାଶିଷ ଗିରି, ଭାରି ସୁନ୍ଦର ଲାଗିଲା। ଯଦିଓ ସିଏ ଜଣେ ବୈଜ୍ଞାନିକ, କିନ୍ତୁ ସିଏ ତାଙ୍କର ଆଜି ତାଙ୍କର ଯେଉଁ ବକ୍ତବ୍ୟ ରଖିଲେ, ସେ ବୈଜ୍ଞାନିକ ବିଷୟବସ୍ତୁକୁ ଗୋଟେ ସାଇଡ଼କୁ ରଖିକି ପିଲାମାନଙ୍କର କେମିତି ବୌଦ୍ଧିକ ବିକାଶ ହେବ ଏବଂ ସେ ପୁରୁଣା କାଳରେ ଯେମିତି ମୁନି ଋଷିମାନେ ତପସ୍ୟା କରିକିରି ଜ୍ଞାନ ଆହରଣ କରୁଥିଲେ, ତାହାରି ଉପରେ ସେ ବେଶୀ ଜୋର ଦେଲେ, ଯାହାଫଳରେ ଆମ ପିଲାମାନେ ମଧ୍ୟ ବେଶ୍ ପ୍ରେରଣା ପାଇଲେ ଆଉ ବେଶ୍ ଖୁସି ରହିଲେ। ଏବଂ ତାଙ୍କର ଏଇ ଯେଉଁ ବକ୍ତବ୍ୟ ଏବଂ ତାଙ୍କର ଏଇ କଲେଜକୁ ଆସିବାଟା ଭାରି ଆନନ୍ଦଦାୟକ ହେଲା ଏବଂ ଭାରି ସୁନ୍ଦର ହେଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।